ଗତ ବର୍ଷ ଭଳି ଚଳିତ ବର୍ଷ ଯେତେବେଳେ କରୋନାର ପ୍ରାଦୁର୍ଭାବ ବର୍ତ୍ତମାନ ବଢ଼ିଛି ଆଉ ଏ ଭିତରେ ନିଶ୍ଚିତ ଭାବେ କହିପାରିବା ପ୍ରତ୍ୟେକଟି ସାମାଜିକ କର୍ମୀଠାରୁ ଆରମ୍ଭ କରିକି ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି କେମିତି ଲୋକମାନଙ୍କୁ ସଚେତନ କରାଯିବ କେମିତି ଲୋକମାନେ ସୁରକ୍ଷିତ ରହିବେ କରୋନା କବଳରୁ ତ ନିଶ୍ଚିତ ପକ୍ଷେ ବ୍ରହ୍ମପୁରରୁ ମଧ୍ୟ ଏକ ଯେଉଁଭଳି ଭାବରେ ସାମାଜିକ କର୍ମୀ କଥା କହିବା ଯେଉଁମାନେ କି ଲୋକଙ୍କୁ ସାହାଯ୍ୟ କରିଆସୁଛନ୍ତି ଏ ପରିପ୍ରେକ୍ଷୀରେ ସେମାନେ ମଧ୍ୟ ସଚେତନ କରୁଛନ୍ତି ଏମିତିକି ଭେଷଭୂଷା ଯେମିତିକି ଯମରାଜ କଥା କହିବା ଯେଉଁଭଳି ଭାବରେ ତାଗିଦ କରନ୍ତି ଆଜ୍ଞା କ'ଣ କହିବା ଆଜି କେମିତି ଦେଖୁଛନ୍ତି ଲୋକମାନେ କେତେ ସଚେତନ ଅଛନ୍ତି କେମିତି ସଚେତନ କରୁଛନ୍ତି ଲୋକମାନେ ଆହୁରି ଭୟଭୀତ ହୋଇନାହାନ୍ତି ତେଣୁ ଆମେ କାନ୍ନା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଏ ଯୋଜନାଟା ଆମେ କରିଛୁ ଆଜି ଆଉ କିପରି ଭାବରେ ସମସ୍ତେ ସଚେତନ ହେବେ କରୋନା ବିଷୟରେ ଠିକ୍ ଭାବରେ ଜାଣିବେ ସେମାନଙ୍କୁ ସଚେତନ କରାଉଛୁ ଆଉ ସେମାନେ ସବୁବେଳେ ମାସ୍କ ପିନ୍ଧିବେ ଆଉ ସାନିଟାଇଜର୍ ବ୍ୟବହାର କରିବେ ବ୍ୟବହାର କରି ନିତିଦିନ ଆପଣ ତାଗିଦ କରୁଛନ୍ତି ତାଗିଦ କରୁଛୁ ତାଙ୍କୁ ଆଚ୍ଛା ମୁଁ ଜମ ମାସ୍କ ପିନ୍ଧ ସାନିଟାଇଜର୍ ବ୍ୟବହାର କର ସଦାସର୍ବଦା ଜାଗ୍ରତ ରୁହ ନଚେତ୍ କରୋନା ତୁମ ଉପରେ ହାବି ହେବ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଯେହେତୁ ଆଜିକା ଦିନରେ ନିଶ୍ଚିତ ଭାବେ ଏ ଗୋଟେ ସର୍ବବୃହତ୍ କାମ ଯେ ଲୋକମାନଙ୍କୁ କେମିତି ସଚେତନ କରାଯିବ ଯେତେବେଳେ ପଥରେ ପଥିକମାନେ ଯାଉଛନ୍ତି ସେମାନଙ୍କ ମୁହଁରେ ମଧ୍ୟ ମାସ୍କ ନଥାଉଛି ଆମେ ସାଧାରଣତଃ ଦେଖିଥାଉ ପ୍ରତ୍ୟେକଟି ଜାଗାରେ ମଧ୍ୟ ମ୍ୟାଡ଼ାମ୍ କ'ଣ କହିବେ ଆଜିର ଏହି ସଚେତନତା ଗତ ବର୍ଷ ଆପଣମାନେ ଏମିତି ସଚେତନ କରୁଥିଲେ ବର୍ଷ ସାରା କରୋନାର ପ୍ରଭାବ ପୁଣି ଆଉଥରେ ଚଳିତ ବର୍ଷ କରୋନା ଦେଖାଗଲାଣି ଜୟ ଶ୍ରୀକୃଷ୍ଣ ଆଜି ଆମେ ଯେହେତୁ କି କନ୍ନା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆଜି ଆମେ ଆସିଯାଇଛୁ କମାପୁଲି ଛକ ବ୍ରହ୍ମପୁରର କମାପୁରୀ ଛକକୁ ଯେହେତୁ କି ଆମର ଦ୍ୱିତୀୟ ଲହରୀର କରୋନାର ପ୍ରଭାବ ପୁଣି ସାରା ଦେଶରେ ମାଡ଼ି ଚାଲିଛି ସେଥିପାଇଁ ଆମେ ସମସ୍ତେ ଆଜି ଏୱାରନେସ୍ କରୁଛୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ସାନିଟାଇଜର୍ ୟୁଜ୍ କରନ୍ତୁ ଜନଗହଳି କରନ୍ତୁ ନାହିଁ କଲେ ଆମେ ଯେ ପୁଣି କରୋନାକୁ ହାରିବ ଆମେ ଜିତିବା ନିହାତି ଭାବେ ଯେମିତି କହିପାରିବା କରୋନାକୁ ହରାଇବାର ଏ ହେଉଛି ଗୋଟେ ପ୍ରକ୍ରିୟା ଯେ ଯେଉଁଭଳି ଭାବରେ ମୁଖ୍ୟ ଅସ୍ତ୍ର ଯେ ମାସ୍କ ମ୍ୟାଡ଼ାମ୍ ମାସ୍କଟେ ହାତରେ ଧରିଛନ୍ତି ଲୋକମାନଙ୍କୁ ସଚେତନ କରୁଛନ୍ତି ଲୋକଙ୍କର ରେସ୍ପନ୍ସ କ'ଣ ମିଳୁଛି ରେସ୍ପନ୍ସ ତ ନିହାତି ଲୋକେ ଆମେ ବୁଝାଇ ପାରିଲେ ହେଲା ତ ତେଣୁକରି ଆମେ ବୁଝାଇବା ପାଇଁ ବହୁତ ଚେଷ୍ଟା କରୁଛୁ ଲୋକମାନଙ୍କ ପାଖରେ ସଚେତନତାର ଅଭାବ ଟିକେ ରହିଛି ଯେଉଁ ସଚେତନତାର ବାର୍ତ୍ତା ଆମେ ଆଜି ଦେଉଛୁ ଭାବୁଛୁ ଯେ ଲୋକମାନେ ସେହି ସଚେତନତାର ବାର୍ତ୍ତାକୁ ଗ୍ରହଣ କରିବେ ଆଉ ଆମ ସହିତ ସାଥ୍ ଦେବେ ଦ୍ୱିତୀୟ ଲହରୀକୁ ମଧ୍ୟ ଦୂରେଇ ଦେବା ପାଇଁ ଚେଷ୍ଟା କରିବେ ଆଜ୍ଞା ବିଶେଷ କରିକି ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ପ୍ରବାସୀମାନେ ଆସୁଛନ୍ତି ରାଜ୍ୟ ବାହାରୁ ଆସୁଛନ୍ତି ସେ ସମୟରେ କରୋନାର ପ୍ରାଦୁର୍ଭାବଟା ଟିକେ ଅଧିକା ମାତ୍ରାରେ ଦେଖାଯାଏ ଆଉ ଏବେ ଟିକେ ଟିକେ ବଢ଼ିକି ଚାଲିଛି ଏ ଭିତରେ ଗତ ବର୍ଷର ଲକଡାଉନ୍ ସଟ୍ଡାଉନ୍ ପ୍ରକ୍ରିୟା ଆପଣମାନଙ୍କର ସଚେତନତା ପୁଣି ଚଳିତ ବର୍ଷ ସଚେତନତା ଅନ୍ୟ ପ୍ରତ୍ୟେକଟି ଲୋକମାନଙ୍କୁ କେମିତି କ'ଣ କହିବେ ସଚେତନ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି କିନ୍ତୁ ଆମେ ବି ଲୋକମାନେ ସଚେତନ ରହି ସଜାଗ ରହି ମାସ୍କ ସାନିଟାଇଜର୍ ସୋସିଆଲ୍ ଡିଷ୍ଟାନ୍ସ ସବୁ ମେଣ୍ଟେନ୍ କରିକି ଯଦି ରହିପାରିବା ସବୁ ଜିନିଷ ଆମେ କରୋନାକୁ ଏଭଏଡ୍ କରିପାରିବା ଆଉ ନିଶ୍ଚିତ ଭାବେ ଯେମିତିକି ଆପଣ ଦେଖିପାରୁଥିଲେ ଯେ ପ୍ରତ୍ୟେକଟି ଲୋକ ଏଭଳି ଭାବରେ ସେମାନେ ନିଜକୁ ସାମିଲ କରିଛନ୍ତି କରୋନାରୁ କେମିତି ବର୍ତ୍ତିବେ ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି ପ୍ରତ୍ୟେକଟି ଲୋକମାନେ ମଧ୍ୟ ଜନସାଧାରଣ ମଧ୍ୟ ସଚେତନ କରୁଛନ୍ତି ସାର୍ କେମିତି ଦେଖନ୍ତି ଲୋକମାନେ ଆଜିକା ମଧ୍ୟରେ ଗତ ବର୍ଷ ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିଛନ୍ତି କେଉଁଭଳି ଭାବରେ କରୋନାର ପ୍ରାଦୁର୍ଭାବ ଚଳିତ ବର୍ଷ ଠିକ୍ ଏହି ଦିନମାନଙ୍କରେ ଆପଣମାନେ ସଚେତନ କରୁଥିଲେ ଲୋକମାନଙ୍କୁ ଆଜି ପୁଣି ଆଉଥରେ ସଚେତନ କରିବାକୁ ପଡ଼ୁଛି ଲୋକମାନେ କେମିତି ସଚେତନ ହେବାର ଆବଶ୍ୟକତା ରହିଛି ନା ଲୋକମାନେ ଆମେ ପ୍ରଥମ ଥର ଯେତେବେଳେ କରୋନା ଆସିଥିଲା ଗତ ବର୍ଷ ଆମେ କେହି କିଛି ଜାଣିନଥିଲେ ସାରା ପୃଥିବୀ ପାଇଁ ଏଇଟା ଗୋଟେ ନୂଆ ଜିନିଷ ଥିଲା କିନ୍ତୁ ଦୁଃଖର ବିଷୟ ହେଉଛି ବର୍ଷେ ପରେ ଯେତେବେଳେ କରୋନାର ଦ୍ୱିତୀୟ ଲହରୀ ଆସୁଛି ସେତେବେଳେ ଲୋକମାନେ ସମସ୍ତେ ସଚେତନ ଥାଇକରି ମଧ୍ୟ ଭୁଲ କରୁଛନ୍ତି ଯାହାଫଳରେ ସଂକ୍ରମଣ ଏତେ ଅଧିକ ହେଉଛି ଆଉ ଏ ସଂକ୍ରମଣଟାକୁ କମାଇବାକୁ ହେଲେ ପ୍ରଥମତଃ ଲୋକମାନେ ମାସ୍କ ବ୍ୟବହାର କରିବା ଦରକାର ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ଦରକାର ଏ ଦୁଇଟା ହେଉଛି ବର୍ତ୍ତମାନର ଏକମାତ୍ର ପ୍ରତିଷେଧକ ଆର ଦ୍ୱିତୀୟ କଥା କିଛି ନାହିଁ ଏବେ ଯେଉଁ କରୋନା ଟୀକା ଦିଆହେଉଛି ବା ଯେଉଁ ପ୍ରତିଷେଧକ ଟୀକା ଦିଆହେଉଛି ସେ ଟୀକା ମଧ୍ୟ କେତେ ଦୂର ଆମ ପାଇଁ କାମ କରୁଛି ତା ବିଷୟରେ ବୈଜ୍ଞାନିକମାନେ ମଧ୍ୟ କହିପାରୁନାହାନ୍ତି ତେଣୁ ଲୋକ ସଚେତନ ଥାଇକରି ଯେଉଁ ଭୁଲ କରୁଛନ୍ତି ସେ ଭୁଲ ନ କରନ୍ତୁ ଆଉ ପ୍ରତ୍ୟେକ ଲୋକ ମାସ୍କ ନିଶ୍ଚୟ ବ୍ୟବହାର କରିବେ ଆପଣଙ୍କ ବ୍ୟକ୍ତିଗତ କଥା ମୁଁ ଗୋଟେ କହିବି ଯେତେବେଳେ ଆପଣ ସୋସିଆଲ୍ ମିଡ଼ିଆରେ ମଧ୍ୟ ପ୍ରାଣପ୍ରାଣ ଚେଷ୍ଟା କରୁଛନ୍ତି ଲୋକଙ୍କୁ ମେସେଜ୍ ଦେଇକି କେମିତି କରୋନା ସଚେତନ ହେବେ ସୋସିଆଲ୍ ମିଡ଼ିଆ ଗୋଟେ ବଡ଼ ମାଧ୍ୟମ ହୋଇପାରିବ ସଚେତନତା ପାଇଁ ସୋସିଆଲ୍ ମିଡ଼ିଆ ବର୍ତ୍ତମାନ ଗୋଟେ ପୃଥିବୀ ବ୍ୟାପୀ ଗୋଟେ ଏମିତି ମାଧ୍ୟମ ଯେଉଁଟାକି ପ୍ରତି ଘରେ ପ୍ରତି ବୟସ ଅନ୍ତର୍ଗତ ଛୋଟଠୁ ବୁଢ଼ା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ସୋସିଆଲ୍ ମିଡ଼ିଆ ତେଣୁ ଆମେ ସୋସିଆଲ୍ ମିଡ଼ିଆଟାକୁ କାହିଁକି ଆୟୁଧ କରୁଛେ
ଯିଏ ଟେଲିଭିଜନ ଦେଖିପାରୁନାହାନ୍ତି କି ଯେଉଁମାନେ ଖବରକାଗଜ ପଢ଼ିପାରୁନାହାନ୍ତି ବା ଯେଉଁମାନଙ୍କର କୌଣସି ଜ୍ଞାନ ବି ନାହିଁ, ସେମାନଙ୍କ ପାଖରେ ହାତରେ ମୋବାଇଲ ଅଛି, ମୁଁ ସୋସିଆଲ ମିଡ଼ିଆ ତାଙ୍କ ପାଖରେ ପହଞ୍ଚି ପାରୁଛି, ତେଣୁ ଆମେ ସେ ମାଧ୍ୟମଟାକୁ ବାଛିବାକୁ ନିହାତି ଭାବେ ଗୋଟେ ସୋସିଆଲ ମିଡ଼ିଆର ପ୍ରକ୍ରିୟା ନିଶ୍ଚିତ ଭାବେ ମ୍ୟାଡ଼ାମ ଶେଷ ପ୍ରତିକ୍ରିୟା ନେବି। ଆଗକୁ ଏମିତି ପ୍ରୟାସ ଜାରି ରହିବ ଯେ ଯେତେବେଳେ କରୋନା ଯେପର୍ଯ୍ୟନ୍ତ ହାରିନି ଆମେ ମଧ୍ୟ ହାରିବା ନାହିଁ। ଏଇଟା ତ ଏଇ ଯେଉଁ ସମୟଟା ଦ୍ୱିତୀୟ ଥର କରୋନାର ଯେଉଁଟାକୁ ଅଗ୍ରଗତି ରୂପ ଧାରଣ କରୁଛି, ଯାହା ଯେଉଁଟାକୁ ଲୋକ ସଚେତନ କରିବା ପାଇଁ ଏଇ ପ୍ରୋଗ୍ରାମ୍ଟିକୁ ଆଜି କରାଯାଇଛି। ଲୋକ ନିଜେ ବି ସତର୍କ ହେବାକୁ ପଡ଼ିବ, ଅନ୍ୟଙ୍କୁ ବି ମାନେ ସୂଚନା ଦେବାକୁ ପଡ଼ିବ, ଅନ୍ୟଙ୍କ ମନରେ ବି ଏଇ ଜିନିଷଟା ଧାରଣ ଭର୍ତ୍ତି କରାଇବାର ଅଛି ଆମକୁ, ଯେ ମାସ୍କ ସମସ୍ତଙ୍କୁ ପିନ୍ଧିବା ନିହାତି ଆବଶ୍ୟକ, ଯେହେତୁ କି ଆମେ ଯଦି ଏଇ ଛୋଟିଆ ଜିନିଷ ଯେଉଁଟାକୁ ମାସ୍କ କୁହାଯାଏ ଏଇଟା ଦ୍ୱାରା ଯଦି ଆମେ ସୁରକ୍ଷିତ ରହୁଛୁ ଏଇ ରୋଗରୁ ଏଇ ମହାମାରୀରୁ, ତେବେ ନିଶ୍ଚିତ ଭାବରେ ଏଇ ଜିନିଷଟିକୁ ସମସ୍ତେ ଧାରଣ କରନ୍ତୁ, ମାସ୍କ ସମସ୍ତେ ଧାରଣ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ସଚେତନତା କରାନ୍ତୁ। ଆଚ୍ଛା, ନିହାତି ଭାବେ ଯେମିତିକି ଆମେ ପ୍ରତ୍ୟେକଟି ସଦସ୍ୟଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ପ୍ରତ୍ୟେକ ମୁହଁରେ ସେ ଗୋଟିଏ କଥା, ଯେତେବେଳେ କି ଗତ ବର୍ଷ ତମାମ କରୋନାର ପ୍ରାଦୁର୍ଭାବ ଗୋଟିଏ ପଟେ, ଅନ୍ୟପଟେ ଚଳିତ ବର୍ଷ ପୁଣି ଆଉ ଥରେ କରୋନାର ଲେଉଟାଣି, ତ ୟାକୁ ନେଇକି ଯେଉଁଭଳି ଭାବରେ ସଂଗଠନ ତରଫରୁ ପ୍ରତ୍ୟେକଟି ବ୍ୟକ୍ତିଙ୍କ ରାସ୍ତାରେ ଯାଉଥିବା ପଥର ପଥିକମାନଙ୍କୁ ଯେଉଁଭଳି ଭାବରେ ସେମାନଙ୍କୁ ମାସ୍କ ପ୍ରଦାନ କରାଯାଉଛି, ସାନିଟାଇଜ୍ ଦିଆଯାଉଛି, ଯେ ପ୍ରତ୍ୟେକଟି ଲୋକମାନେ କେମିତି ସଚେତନ ହେବେ, ଆଶା କରିବା ନିଶ୍ଚିତ ଭାବେ ଲୋକମାନେ ସଚେତନ ହୁଅନ୍ତୁ, ଲୋକମାନେ ସଜାଗ ହୁଅନ୍ତୁ, କାହିଁକିନା ଯେଉଁଭଳି ଭାବରେ ମହାରାଷ୍ଟ୍ର ସୁରତର ବର୍ତ୍ତମାନ କରୋନା ପ୍ରାସଙ୍ଗିକତା ଆସିଛି, ପୁଣି ବର୍ତ୍ତମାନ କରୋନାର ଲେଉଟାଣି ପ୍ରାଦୁର୍ଭାବ ଗଞ୍ଜାମ ଜିଲ୍ଲାରେ ନ ହେଉ, ଗତ ବର୍ଷର ଭଳିଆ ଗଞ୍ଜାମର ପ୍ରାଦୁର୍ଭାବ ନ ପଡ଼ୁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।